ନା ଦେଖନ୍ତୁ, ଏଇ ଯେଉଁ ଫିଲ୍ମଟା ତିଆରି ହେଇଛି ଦମନ, ଏଭଳିଆ ହେଉଛି ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିରଳ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ପ୍ରକାର ହେଉଛି ବର୍ତ୍ତମାନ ହେଉଛି ପରିସ୍ଥିତି ଦେଇକି ଗତି କରୁଛି, ଓଡ଼ିଆ ଫିଲ୍ମର ଗୋଟେ ହେଉଛି ସେମିତି ହିଁ ଗୋଟେ ଖରାପ ଇମେଜ୍ ହେଇଛି। ବଟ୍ ଏଇ ମୁଭିଟା ଆପଣ ଦେଖିଲା ପରେ ଆପଣ ବହୁତ ଗର୍ବ ଅନୁଭବ କରିବେ ଯେ ଓଡ଼ିଶାରେ ବି ଏମିତିଆ ଫିଲ୍ମ ତିଆରି ହୋଇପାରେ। ଓଡ଼ିଶାର ମାଟି ପାଣି ପବନକୁ ନେଇକି, ଓଡ଼ିଶାର ପ୍ରକୃତିକୁ ନେଇକି, ଓଡ଼ିଶାର ପ୍ରକୃତ ଯେଉଁ ଇସ୍ୟୁଟା ସେଇଟା ନେଇକି ହେଉଛି କେମିତି ଫିଲ୍ମ ତିଆରି କରାଯାଇପାରେ, ଆଉ ସେ ଫିଲ୍ମଟା କେମିତି ଲୋକଙ୍କୁ ଆକୃଷ୍ଟ କରିପାରେ ଏଇ ଦମନ ହିଁ କହିବ। ଏଇ ଫିଲ୍ମ ଦେଖିଲା ପରେ ମୋତେ ଗୋଟେ ଏଇ ପ୍ରକାର ହେଉଛି ମୋ ମନ ଭିତରେ ଆସିଲା ଯେ ନାଇଁ, ଏଇ ଫିଲ୍ମଟା ସମସ୍ତଙ୍କ ପାଇଁ ହେବା କଥା। କାହିଁକିନା ଫିଲ୍ମଟା ଜେନେରାଲି ଆପଣ ମଲ୍ରେ ଆଉ ବିଭିନ୍ନ ହେଉଛି ଯେଉଁ ପ୍ଲାକ୍ସରେ ସିନେପ୍ଲାକ୍ସରେ ଲାଗିଛି, ଯେଉଁମାନେ ହେଉଛି ଟିକେ ହେଉଛି ଇକୋନୋମିକାଲି ଟିକେ ହେଉଛି ଅନଗ୍ରସର ଲୋକ ରହିଛନ୍ତି, ସେଇମାନେ ହେଉଛି ଟିକେଟ୍ଟାକୁ ହେଉଛି ଏଇଟା କରିପାରୁନାହାନ୍ତି, ଟିକେଟ୍ର ହେଉଛି କଷ୍ଟକୁ ବିୟର କରିପାରୁନାହାନ୍ତି। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଏଇଥିରେ ଟ୍ୟାକ୍ସ ଫ୍ରି ହେବା କଥା। ଆଉ ଆପଣ ଦେଖନ୍ତୁ, ଗତ 5 ବର୍ଷ ଭିତରେ ଆପଣ 16 ହିନ୍ଦୀ ମୁଭି ଏଇ ପ୍ରକାର ହେଉଛି ସବଜେକ୍ଟ ଉପରେ ଯେଉଁଟା ତିଆରି ହେଇଛି ସେଟା ଟ୍ୟାକ୍ସ ଫ୍ରି ହେଇଛି ବର୍ତ୍ତମାନ, କିନ୍ତୁ ଓଡ଼ିଶାରେ ଗତ 10 ବର୍ଷ ଭିତରେ କୌଣସି ଫିଲ୍ମ ହେଉଛି ଓଡ଼ିଆ ଫିଲ୍ମକୁ ଟ୍ୟାକ୍ସ ଫ୍ରି ହେଇଛି ଏମିତି ଆପଣ କୌଣସି ଦୃଷ୍ଟାନ୍ତ ନାହିଁ। ତ ସେଥିପାଇଁ ମୁଁ ଚିନ୍ତା କଲି ଆଉ ମୁଁ ନିଜେ ଏଥିରେ ହେଉଛି ନିଜେ ପିଟିସନ ହେଇକି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନଟା ଫାଇଲ୍ କରିଛି। ସେଥିରେ ଆମର ହେଉଛି ପ୍ରେୟର ରହିଲା ଯେ ସେକ୍ରେଟେରୀ ହେଉଛି ଆପଣଙ୍କର ରେଭିନ୍ୟୁ, ସେକ୍ରେଟେରୀ ଇଣ୍ଡଷ୍ଟ୍ରି, ଆଉ ଆପଣଙ୍କର ହେଉଛି ସେକ୍ରେଟେରୀ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ଏମାନଙ୍କୁ ହେଉଛି ନିର୍ଦ୍ଦେଶ ଦିଆଯାଉ, ଏମାନଙ୍କୁ ଡାଇରେକ୍ସନ୍ ଦିଆଯାଉ ଯେ ଏମାନେ ଟ୍ୟାକ୍ସ ଫ୍ରି କରିବା ପାଇଁ ଫିଲ୍ମଟାକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ତା ପାଇଁ ଉଦ୍ୟମ କରିବେ। ପ୍ଲସ୍ ହେଉଛି ସେଥିରେ ଆହୁରି ବି ଆମର ପ୍ରେୟର ଅଛି ଯେ ଏଇ ଫିଲ୍ମଟା ଯେଉଁ ରିମୋଟ୍ ଲୋକାଲିଟିରେ ଏଇ ଫିଲ୍ମଟା କେମିତି ଏକ୍ଜିବିଟ୍ ହୋଇପାରିବ ତା ଉପରେ ହେଉଛି ସେକ୍ରେଟେରୀ ଇଣ୍ଡଷ୍ଟ୍ରି ରେଭିନ୍ୟୁ ଏମାନେ ହେଉଛି ଷ୍ଟେପ୍ ନିଅନ୍ତୁ, ଆଉ ଏଇ ମୁଭିଟାକୁ ଓଡ଼ିଶାର ବିଭିନ୍ନ ସ୍କୁଲ କଲେଜରେ ଦେଖାଯାଉ, ପିଲା ଜାଣନ୍ତୁ ଓଡ଼ିଶା କ'ଣ, ଓଡ଼ିଶା ମାଟି ପାଣି ପବନରେ କ'ଣ ଅଛି। ଏଥିରେ ହେଉଛି ପ୍ରତ୍ୟକ୍ଷଭୁକ୍ତ କରାଯାଇଛି ଆପଣ ସେକ୍ରେଟେରୀ ରେଭିନ୍ୟୁ, ସେକ୍ରେଟେରୀ ଇଣ୍ଡଷ୍ଟ୍ରି ଆଉ ସେକ୍ରେଟେରୀ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।